ଆଜି ଆଉ ଆମେ 9ଟା ବସ୍ରେ କଲେଜ ଯାଇପାରିଲୁନି, କାରଣ ଆଜି ଆମର ଇଣ୍ଟରନାଲ୍ ଏକ୍ଜାମ୍ ଅଛି। ତ 10ଟାରେ ଅଛି, 10ଟାରେ ଆରମ୍ଭ ହେବ। ତ ଆମେ ଆଉ 9ଟାରେ ତ ଗଲେ ଆଉ ହେବନି ନା, 9ଟା ବସ୍ରେ ଆଉ ତ ଭରସା କରିହେବନି। ତ ଆମେ ଆଜି 8ଟାରେ ଯିବୁ ବୋଲି ଆସିକିନା ବଜାର ଉପରେ ବସିଛୁ, ଅପେକ୍ଷା କରୁଛୁ କେତେବେଳେ ଆମ ରାଜା ବାବୁ ଆସିବେ ତ ଆମେ ଯିବୁ। ତ ରାଜା ବାବୁ ତ ଆସିଲେନି, ଇଆଡ଼ୁ କଟକ ଯିବା ପାଇଁ ବସ୍ ଆସିଗଲା। ତ ତାଙ୍କ ବସ୍ର କଣ୍ଡକ୍ଟର ଭାଇ କହୁଛନ୍ତି କି ତମେ ପଳେଇ ଆସ, ଆମ ସାଙ୍ଗେ କଟକ ପଳେଇବ। ତ ଆମେ କଟକ ଗଲେ ଆମର ଏପଟେ ପରୀକ୍ଷା କିଏ ଦେବ? ତାପରେ ସେ ତ ତାଙ୍କ ମହାଲକ୍ଷ୍ମୀ ବସ୍ରେ ସେ ତାଙ୍କ କଟକ ପଳେଇଲେ। ଆମେ ଅପେକ୍ଷା କରିଥିଲୁ ଖାଲି ଆମ ରାଜା ବାବୁ କେତେବେଳେ ଆସିବେ। ତ ଦେଖୁ ଦେଖୁ ରାଜା ବାବୁ ଆସିଗଲେ, ମାନେ ବାବୁ ନୁହେଁ ତ, ଆମ ରାଜା ବସ୍ ଆସିଗଲା। ତ ଆମେ ବହୁତ ଖୁସି ହେଇଗଲୁ, ଯାହା ହଉ 8ଟା ବସ୍ଟା ଆମର ପଳେଇ ଆଇଲା, ଆମର ପୁଣି ଏକ୍ଜାମ୍ ଅଛି। ତାପରେ ବାବୁ ତ କେବେ ଆସିପାରିବେନି, କାହିଁକି ନା ବାବୁ ଏପର୍ଯ୍ୟନ୍ତ ଜନ୍ମ ହିଁ ନେଇନାହାନ୍ତି କ'ଣ ବୋଧେ। ବାବୁଙ୍କ ସାଙ୍ଗରେ ଯିବାଟା ସ୍ୱପ୍ନଟା ବୋଧେ ସ୍ୱପ୍ନ ହେଇକି ରହିଯିବ କି କ'ଣ। ଆଉ ତାପରେ ଆମର ଡେଲି ମାନେ ଏକ୍ଜାମ୍ ଟାଇମ୍ରେ ଆମେ ଏମିତି ଯିବା ଆସିବା କରୁ। 10ଟାରେ ଥିଲେ ଆମେ 8ଟା ବସ୍ରେ ଯାଉ, ମାନେ ଘଣ୍ଟାଏ ଟାଇମ୍ ହାତରେ ରଖୁ, କାହିଁକିନା ଭରସା ନାହିଁ।